ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଣ୍ଟାପାଳ ଗ୍ରାମରେ ପଞ୍ଚୁଦୋଳ ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ ଓ ଘଣ୍ଟୁଆମାନଙ୍କ ଦ୍ୱାରା ଘଣ୍ଟ ପରିବେଷଣ ଲୋକମାନଙ୍କୁ ମନମୁଗ୍ଧ କରିଥିଲା। ବିଭିନ୍ନ ପ୍ରକାରର ବଜାର ଚକ୍ରିଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି କଣ୍ଟାବେଳ? ଆପଣଙ୍କର ମହାପ୍ରଭୁ ଶ୍ରୀ ରାଧାକୃଷ୍ଣ ଗୋବିନ୍ଦଙ୍କର ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଛି। ଆଉ ପ୍ରଭୁଙ୍କର ମହାଦେବଙ୍କ ପୂଜା ପାଠ ଇତ୍ୟାଦି କରାଯାଇଛି, ଖୁସିରେ ମହାଯାତ୍ରା କରାଯାଇଛି। ଆଉ ସବୁ ଜାଗାରେ ପୂଜା କରୁଛନ୍ତି, ଏ କଣ୍ଟାପାଳ ଗ୍ରାମରେ କେମିତି ଆପଣଙ୍କୁ ଲାଗୁଛି? ମୋତେ ଆଜ୍ଞା କଣ୍ଟାପାଳ ସବୁ ବହୁତ ଖୁସି ଲାଗିଲେ, ଲୋକମାନଙ୍କର ସ୍ନେହ ବହୁତ ବଢ଼ିଆ ସେ ହେବାର ଅଛି। ତାପରେ ବି ପ୍ରଭୁଙ୍କର ମହାପ୍ରଭୁଙ୍କର ସେବା ବି ବହୁତ କରିବାକୁ ଭଲ ଲାଗେ। ପ୍ରଭୁଙ୍କୁ ସେବା ଆରାଧନା କରିବି, ପ୍ରଭୁଙ୍କ ପୂଜା ଆମେ ସୁଯୋଗ ସବୁଦିନ ପୂଜା ଆରାଧନା କରିବି। କାମାକ୍ଷାନଗରରୁ ଫନିଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।